ମା ସମସ୍ତଙ୍କର ମା ମା କୁଣ୍ଢେଇ ବିରା ଆମ ପାଲଢାର ଅଧିଷ୍ଠାତ୍ରୀ ଦେବୀ ଆମ ସମସ୍ତଙ୍କର ମା ତେଣୁ ମନ୍ଦିରର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି ଏଥିରେ ପାଲଢାର ସବୁ ଜନସାଧାରଣଙ୍କର ସହଯୋଗ ରହିଛି ବିଶେଷ କରି କୁଣ୍ଢେଇ ବିରା ଉନ୍ନୟନ ପରିଷଦର ପ୍ରୟାସ ଏବଂ ପରିଶ୍ରମ ଫଳରେ ଆଜି ମାଆଙ୍କର ଭବ୍ୟ ମନ୍ଦିର ତିଆରି ହୋଇପାରିଛି ଆମେ ସମସ୍ତେ ଆସିଥିଲୁ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସହଧର୍ମିଣୀ ଆମ ସମସ୍ତଙ୍କର ପ୍ରିୟ ମାଉସୀଙ୍କ ସହିତ ଆଜି ସେ କୁଣ୍ଢେଇ ବିରା ମାଆଙ୍କୁ ଦର୍ଶନ କଲେ ଏବଂ କୁଣ୍ଢେଇ ବିରାଙ୍କର ସାହାଯ୍ୟ ପାଇଁ ତାଙ୍କର ମନ୍ଦିର ନିର୍ମାଣ ପାଇଁ କିଛି ଅର୍ଥରାଶି ପ୍ରଦାନ କଲେ ବହୁତ ଭଲ ଲାଗିଲା ମୋର ଭଲ ଲାଗିବାର ସୀମା ନାହିଁ ମୁଁ 56 ବର୍ଷ ହେଲାଣି ପାଲଢା ଛାଡ଼ିଲିଣି ମାଗର ପରଠୁ ତଥାପି ବି ମାଆଙ୍କର କେମିତି ଲୀଳା ଲାଗିଛି ମୁଁ ଆସିକରି ମାଆଙ୍କ ପାଖରେ ଦର୍ଶନ କରୁଛି ଆଉ ମୋର ଛୋଟ ଭାଇ ପୁତୁରା ଏମାନଙ୍କ ସାଙ୍ଗେ ମିଶିବାର ମୋତେ ଗୋଟେ ସୁଯୋଗ ମିଳୁଛି ତେଣୁ ଇଏ ମୋ ପାଇଁ ଗୋଟେ ଅପୂର୍ବ ଆନନ୍ଦ ହଁ ମାଆଙ୍କ ଅନୁଭୂତି କହିଲେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଯେତେବେଳେ ମାଆଠୁ ମୂଳ ପିଣ୍ଡରୁ ଆମେ ଯାଇଛୁ ତ ମାଆଙ୍କର ଆଶୀର୍ବାଦଟା ସବୁବେଳେ ହିଁ ଅନୁଭବ କରୁଛୁ ମାଆର ବିନା ଆଶୀର୍ବାଦରେ ତ କିଛି ହେବନି।